ପିଲାମାନେ, ଆଜି ମୁଁ ଆଉ ଏକ ଗପ କହିବାକୁ ଯାଉଛି। ଗପଟିର ନାଁ ହେଉଛି ଜ୍ଞାନୋଦୟ। ଅନେକ ଦିନ ପୂର୍ବେ କଳିଙ୍ଗ ଦେଶରେ ମଳୟସିଂହ ନାମକ ଜଣେ ରାଜା ଥିଲେ। ସେ ରାଜ୍ୟର ପଡ଼ୋଶୀ ରାଜ୍ୟ ବଙ୍ଗ ଦେଶରେ ରାଜସିଂହ ନାମକ ଆଉ ଜଣେ ରାଜା ଥିଲେ। ଦୁଇ ରାଜ୍ୟର ରାଜା ଓ ପ୍ରଜାମାନଙ୍କ ସମ୍ପର୍କ ଖୁବ୍ ଭଲ ଥିଲା। ସହଯୋଗ ମନୋଭାବ ମଧ୍ୟ ଥିଲା। ଥରେ ଅଙ୍ଗରାଜା ଚନ୍ଦ୍ରବର୍ମା ବଙ୍ଗରାଜ୍ୟ ଆକ୍ରମଣ କଲେ ଓ ରାଜସିଂହ ବୀରତ୍ୱପୂର୍ଣ୍ଣ ଯୁଦ୍ଧ ସତ୍ତ୍ୱେ ବି ପରାଜିତ ହେଲେ। ରାଜସିଂହ ସେଠାରୁ ଯାଇ ମଳୟସିଂହଙ୍କ ପାଖରେ ଆଶ୍ରୟ ନେଲେ। ପ୍ରକୃତରେ ରାଜସିଂହ ଜଣେ ଦକ୍ଷ ଶାସକ ନଥିଲେ। ବଙ୍ଗ ଦେଶର ପରାଜୟକୁ ଅବଶ୍ୟ କଳିଙ୍ଗ ନିଜର ପରାଜୟ ଭାବରେ ସ୍ୱୀକାର କଲା ଏବଂ ମଳୟସିଂହ ରାଜସିଂହଙ୍କୁ ସହାନୁଭୂତି ଦେଖାଇଲେ ସତ, କିନ୍ତୁ ପ୍ରତିକ୍ରିୟା ନ ଦେଖାଇ ଚୁପ୍ ହୋଇ ରହିଲେ। ଅବଶ୍ୟ ଚାହିଁଥିଲେ ସେ ପ୍ରତିଶୋଧ ନେଇପାରିଥାନ୍ତେ। ଥରେ ମଳୟସିଂହ ଛଦ୍ମ ବେଶରେ ନିଜର ଦେହରକ୍ଷୀଙ୍କ ସହିତ ବଙ୍ଗରାଜ୍ୟକୁ ଗଲେ। ସେଠି ସେ ଦେଖିଲେ ଯେ ଜନତାଙ୍କ ଭିତରେ କୌଣସି ଅସନ୍ତୋଷ ନାହିଁ। ନୂଆ ରାଜା ଚନ୍ଦ୍ରବର୍ମାଙ୍କ ପ୍ରତି ଜନତାଙ୍କର କୌଣସି ବିଦ୍ୱେଷ ହିଁ ନଥିଲା ବା ପରାଜିତ ରାଜା ରାଜସିଂହଙ୍କ ପାଇଁ କୌଣସି ଦୁଃଖ ନଥିଲା। ସମସ୍ତେ ନିଜ ନିଜ କାର୍ଯ୍ୟରେ ଏପରି ବ୍ୟସ୍ତ ଥିଲେ ଯେ ଜଣାପଡ଼ୁଥିଲା ଯେପରି କିଛି ବି ଘଟିନି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥାଏ। ରାଜସିଂହ ଲକ୍ଷ୍ୟ କଲେ ଯେ ମଳୟସିଂହ ତାଙ୍କର ହାରିଥିବା ରାଜ୍ୟ ଫେରାଇ ଆଣିବା ପାଇଁ କୌଣସି ବି ଚେଷ୍ଟା କରୁନାହାନ୍ତି। ଏଇଟା ତାଙ୍କୁ ବହୁତ ବାଧିଲା। ଆଉ ସେ ଜଣେ ପଡ଼ୋଶୀ ରାଜାଙ୍କ ପାଖକୁ ଗଲେ ଓ ତାଙ୍କଠାରୁ କିଛି ସୈନ୍ୟ ସଂଗ୍ରହ କରି ଚନ୍ଦ୍ରବର୍ମାଙ୍କ ଉପରେ ଆକ୍ରମଣ କଲେ ଓ ହାରିଲେ। ଏହି ଘଟଣାରୁ ଚନ୍ଦ୍ରବର୍ମା ଜାଣିପାରିଲେ ଯେ କୌଣସି ଶକ୍ତିଶାଳୀ ରାଜା ରାଜସିଂହଙ୍କର ସହାୟତା କରୁନାହାନ୍ତି। ସେ ଏକମାତ୍ର ମଳୟସିଂହଙ୍କୁ ଡରୁଥିଲେ, କିନ୍ତୁ ଏଥର ସେ ଜାଣିଲେ ସେ ତାଙ୍କର ସହାୟତା କରୁନାହାନ୍ତି। ତେଣୁ ବଙ୍ଗ ରାଜ୍ୟର ଶାସନ ନୀତି ବଦଳାଇଲେ, ନୂଆ ଆଇନ ସବୁ ପ୍ରବର୍ତ୍ତନ କଲେ। ଶାସନ କ୍ଷେତ୍ରରେ ବଡ଼ ବଡ଼ ଆସନରେ ଅଙ୍ଗବାସୀମାନେ ରହିଲେ। ଅଙ୍ଗରେ ଉତ୍ପାଦିତ ହେଉଥିବା ଜିନିଷ ସବୁ ହିଁ ଏଠାରେ ହିଁ ବିକ୍ରି ହେଲା। ଅନ୍ୟ ସବୁ ଅବସ୍ଥା ମଧ୍ୟ ଏହିପରି ଭାବରେ ହେଲା ଯେ କ୍ରମେ ବଙ୍ଗ ରାଜ୍ୟରୁ ସବୁ ନିଜ ଦେଶକୁ ନେଇ ଅଙ୍ଗ ଉନ୍ନତି ଲାଭ କଲା ଓ ବଙ୍ଗ ରାଜ୍ୟର ପ୍ରଜାମାନେ ଗରିବ ହୋଇଗଲେ। ଏଣେ ଅଙ୍ଗବାସୀମାନେ ସୁଖ ସୁବିଧା କ୍ରମେ କ୍ରମେ ବଢ଼ିବାକୁ ଲାଗିଲା। ଫଳତଃ ବଙ୍ଗ ରାଜ୍ୟର ପ୍ରଜାମାନଙ୍କ ଭିତରେ ଅସନ୍ତୋଷ ବଢ଼ିବାକୁ ଲାଗିଲା। ବଙ୍ଗ ରାଜ୍ୟର କେତେଜଣ ରାଜନୀତି ସଚେତନ ନାଗରିକ ନିଜ ନିଜର ଅସନ୍ତୋଷ ରାଜାଙ୍କ ଆଗରେ ପ୍ରକାଶ କଲେ। ଚନ୍ଦ୍ରବର୍ମା ଜାଣିଲେ ଯେ ଏମାନେ ରହିଲେ ତାଙ୍କ ଶାସନରେ ବାଧା ଉପୁଜିବ। ତେଣୁ ସେ କୌଣସି ନା କୌଣସି ଛୋଟିଆ ମୋଟିଆ କାରଣରୁ ଦୋଷାରୋପ କରି ଜଣଙ୍କ ପରେ ଜଣଙ୍କୁ ମୃତ୍ୟୁଦଣ୍ଡ ଦେଲେ। ଏକଥା ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କଲା। କେହି ବା କଳିଙ୍ଗ ଦେଶକୁ ଯାଇ ମଳୟସିଂହଙ୍କୁ ଏହି ବିଷୟରେ ଖବର ଦେଲେ ଓ ଜନତାକୁ ଚନ୍ଦ୍ରବର୍ମାଙ୍କ ଶାସନରୁ ରକ୍ଷା କରିବାକୁ ନିବେଦନ କଲେ। କିନ୍ତୁ ମଳୟସିଂହ ଚୁପ୍ ହୋଇ ରହିଲେ, କୌଣସି ସନ୍ତୋଷଜନକ ଉତ୍ତର ଦେଲେ ନାହିଁ। ତେଣୁ ସେମାନେ ଅତ୍ୟନ୍ତ ଦୁଃଖିତ ହୋଇ ନିଜ ଦେଶକୁ ଆସିଲେ, ଏହି କଥା ଭାବି ଯେ ମଳୟସିଂହ ସେମାନଙ୍କୁ ଉପେକ୍ଷା କରନ୍ତି। ତେଣୁ ତାଙ୍କୁ ଆଉ ରକ୍ଷା କରିବା ବାଲା କେହି ନାହାନ୍ତି। ତାପରେ ସାଧାରଣ ପ୍ରଜା ଯୁବକମାନେ ମଧ୍ୟ ବିଦ୍ରୋହ କଲେ। ଚନ୍ଦ୍ରବର୍ମା ବହୁତ କ୍ରୂରତା ସହିତ ସେହି ବିଦ୍ରୋହ ଦମନ କଲେ। ସେହି ସମୟରେ ମଳୟସିଂହ ପୁଣି ଛଦ୍ମବେଶରେ ଆସି ବଙ୍ଗ ରାଜ୍ୟକୁ ଗଲେ। ସେଠାରେ ଦେଖିଲେ ଯେ ଗୋପନ ଭାବରେ ଜନତା ରାଜାଙ୍କ ବିରୁଦ୍ଧରେ ବିଦ୍ରୋହର ଆୟୋଜନ କରୁଛନ୍ତି। ଶାସନ ପକ୍ଷୀୟ ଲୋକ ଓ ଜନତାଙ୍କ ମଧ୍ୟରେ ସଂଘର୍ଷ ବଢ଼ୁଛି। ଏହି ସୁବିଧା ପାଇଁ ମଳୟସିଂହ ହଠାତ୍ ଚନ୍ଦ୍ରବର୍ମାଙ୍କ ରାଜ୍ୟକୁ ଚାରିଆଡ଼ୁ ଆକ୍ରମଣ କଲେ। ହଠାତ୍ ଏପରି ଘଟିବାରୁ ଚନ୍ଦ୍ରବର୍ମା କିଛି କରିପାରିଲେ ନାହିଁ। ଜନତା ଯେତେବେଳେ ଜାଣିଲେ ଯେ ମଳୟସିଂହ ଆକ୍ରମଣ କରୁଛନ୍ତି, ସେମାନେ ଖୁସି ହୋଇ ନିଜ ନିଜର ଗୋପନ ବିଦ୍ରୋହ ବାହାରେ ପ୍ରକାଶ କଲେ। ଫଳତଃ ଚନ୍ଦ୍ରବର୍ମାଙ୍କର ରାଜତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଲା ଓ ସେ ମଳୟସିଂହଙ୍କ ହାତରେ ବନ୍ଦୀ ହେଲେ। ମଳୟସିଂହ ଏହି ଅବସରରେ ରାଜସିଂହଙ୍କୁ ଡାକି ତାଙ୍କ ରାଜ୍ୟ ତାଙ୍କୁ ସମର୍ପଣ କରି ବୁଝାଇଲେ, ବନ୍ଧୁ, ବର୍ତ୍ତମାନ ବୁଝ,
ତୁମେ ହାରିଯାଇଥିଲ ଓ ମୋ ଆଶ୍ରୟ ଗ୍ରହଣ କଲାବେଳେ କାହିଁ ମୋର କୌଣସି ପ୍ରତିକ୍ରିୟା ନଥିଲା। ସେତେବେଳେ ପ୍ରଜାମାନଙ୍କ ମନରେ ଚନ୍ଦ୍ରବ୍ରହ୍ମାଙ୍କ ଶାସନ ଯୋଗୁଁ କୌଣସି ଦୁଃଖ ନଥିଲା। ସେଥିରୁ ମୁଁ ବୁଝିଲି ତୁମ ପ୍ରତି ପ୍ରଜାମାନଙ୍କର ଆଦର ବା ଶ୍ରଦ୍ଧା ବି ନାହିଁ। ସେଇଟା ହିଁ ଥିଲା ତୁମର ଭୁଲ। ମୁଁ ହୁଏତ ପ୍ରଥମରୁ ହିଁ ରାଜ୍ୟଟି ଚନ୍ଦ୍ରବ୍ରହ୍ମାଙ୍କ ଠାରୁ ଛଡ଼ାଇ ଆଣି ତୁମକୁ ଦେଇପାରିଥାନ୍ତି, ଯେହେତୁ ତୁମେ ମୋର ବନ୍ଧୁ। କିନ୍ତୁ ତାଦ୍ୱାରା ତୁମର ଓ ପ୍ରଜାମାନଙ୍କର ବୁଝାମଣା ଦିଗରେ କୌଣସି ସମାଧାନ ହୋଇନଥାନ୍ତା ବା ସେମାନେ କେବେ ମଧ୍ୟ ଆତ୍ମରକ୍ଷା ପାଇଁ ଯତ୍ନବାନ ହୋଇନଥାନ୍ତେ। ବର୍ତ୍ତମାନ ପ୍ରଜା ସବୁକିଛି ବୁଝିଗଲେଣି ଓ ତୁମେ ସେହି ଚେତନଶାଳୀ ପ୍ରଜାମାନଙ୍କୁ ଭବିଷ୍ୟତରେ ଶାସନ କରିବ। ତୁମେ ମଧ୍ୟ ଯଥେଷ୍ଟ ସଚେତନ ହୋଇଛ। ଏବେ ଆଉ କେହି ତୁମ ରାଜ୍ୟକୁ ଜୟ କରିପାରିବେ ନାହିଁ। ଏ କଥା ଶୁଣି ରାଜସିଂହ ବହୁତ ପଶ୍ଚାତାପ କଲେ, କାରଣ ସେ ମଳୟ ସିଂହଙ୍କ ଉଦାର ହୃଦୟକୁ ଠିକ୍ ଭାବରେ ବୁଝାଇ ପାରିନଥିଲେ। ଏଣିକି ସେ ଜନତାଙ୍କ ସହାୟତାରେ ପୂର୍ବ ଅପେକ୍ଷା ଅଧିକ ଭଲ ଭାବରେ ଶାସନ କାର୍ଯ୍ୟ ଚଳାଇଲେ। କ୍ରମେ ରାଜସିଂହ ଅତ୍ୟନ୍ତ ଲୋକପ୍ରିୟ ହୋଇଉଠିଲେ। ସେ କହନ୍ତି, ସଙ୍କଟରେ ପଡ଼ିଲି ବୋଲି ମୁଁ ମୋ କର୍ତ୍ତବ୍ୟ ଶିଖିଲି।